চিঠি আসিছি সে চিঠি আসুছি তুলসী তুলসী সে আসুছি তুলসী କିନ୍ତୁ ଲାଗିଥିଲା କଳା ମା ଭଉଣୀ ମାନେ କଳା ଲଗାନ୍ତି ନିଜର ସୌନ୍ଦର୍ଯ୍ୟ ପାଇଁ ସେଇ କଳା ଆଉ ଲୁହ ବେଶୀ ହେଇଯାଇଛି କାଳି ସେଇ କାଳିରେ ମା ରାଧିକା ଲେଖୁଛନ୍ତି ଚିଠି ରାଧିକା ଲେଖିଛି कमल स्वरूप विनती करी लेके आसिब बोली राधा कमल स्वरूप विनती करी लेके आसिब बोली गाड़ी गाड़ी तुलसी चिठी बाजी तुलसी तुलसी चिठी बाजी तुलसी तुलसी
ଦେଖି ପାରୁନାହିଁ ତାଙ୍କଠାରୁ ଏତେ ଡିଷ୍ଟାନ୍ସରେ ସେ ଅଛି କେମିତି ଆଖିରେ ଅଛି ଲୁହ ତେଣୁ ହସୁଛି ଗାଡ଼ିଆ ସିନା ଅନ୍ତରେ କାନ୍ଦୁଛି ଖଣ୍ଡୁଆ କାଳିରେ ସରାଏ ବାନ୍ଧୁଛି କଥା ଦେଇଛି ଏଡ଼େ ତୁ ଛାଡ଼ିକି ବନି ଏବେ ପିଲା ଚଳକୁ କଥା ଦେଇଛି ଏଡ଼େ ତୁ ଛାଡ଼ିକି ବନି ଏବେ ପିଲା ଚଳକୁ ଭାଗ୍ୟଡୁଆ ତଲାଛି ଯିବା ତୁଳସୀ ତୁଳସୀ ଯିବା ତୁଳସୀ ତୁଳସୀ ଉପନଗରୀରୁ ଚିଠି ଆସିଛି ଉପନଗରୀରୁ ଚିଠି ଆସିଛି ଚିଠି ଆସୁଛି ତୁଳସୀ ତୁଳସୀ ଚିଠି ଆସୁଛି ତୁଳସୀ ତୁଳସୀ ଭାଇ ଭଉଣୀ କାଳେ ପାରିବେ ଜାଣି କଳା ମୁଖେ ପାଠ ପଢୁଆ ଜାଣି ଭାଇ ଭଉଣୀ କାଳେ ପାରିବେ ଜାଣି କଳା ମୁଖେ ପାଠ ପଢୁଆ ଜାଣି କାଳିଆ ପଢେ ତୁଳସୀ ତୁଳସୀ ପ୍ରକୃତରେ ଆପଣମାନେ ଯେତେବେଳେ ଘରୁ ବାହାରନ୍ତି ସବୁଠୁ ପ୍ରିୟ ଗୀତ ଆମ ପରିବାରର ବଡ଼ ଭାଇ ବିଜୟ ନନାଙ୍କର ଏଇଟା ଆଉ ସେ ଏତେ ଖୁସି ମାନେ ଜଗନ୍ନାଥଙ୍କୁ ସେ ସବୁବେଳେ ଏଇ ଗୀତ ପାଇଁ ସୁଭାଷ ଦାସଙ୍କର ସବୁବେଳେ ସେ ମାନେ ପ୍ରଚାର ପ୍ରସାର ବି କରନ୍ତି ଆଉ ସେ ଜଣେ ମଧ୍ୟ ଗୀତକୁ ଭଲ ପାଉଥିବା ମଣିଷ ଆଉ ଗୀତ ବି ଗାଁ ବଢ଼ିଆ ଗୀତ ନ ଗାଉଆ ଲୋକ କେବେ ବି ବୁଝିପାରିବେନି ସେଥିପାଇଁ ଧନ୍ୟବାଦ ଆପଣଙ୍କୁ ଏ 20 କୋଟି ଟଙ୍କା 20 କୋଟି ଟଙ୍କା ମୋଟେ ନୁହଁ ଦିସ୍ ଇଜ 20 crores of money ଯାହା ଆପଣ ମୋତେ ଦେଇଛନ୍ତି 20 କୋଟିର ଆଶୀର୍ବାଦ ଦେଇଛନ୍ତି ବହୁତ ଧନ୍ୟବାଦ এই গীতর ভুবনপুর সুরেশ মল্লিক সে ମଧ୍ୟ 20 ଟଙ୍କା ଅର୍ପଣ କରିଛନ୍ତି ନିଶ୍ଚିତ ଭାବରେ ଯେ ସଙ୍ଗୀତକୁ ଭଲ ପାଆନ୍ତି ଯେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଯେ ତୁଳସୀକୁ ଭଲ ପାଆନ୍ତି